ଭଲ ଅଛି ତ ଆମେ ପଇତା ତିଆରି ତ ଆମେ ଯେଉଁ ଯଦୁର୍ବେଦ ପଇତା ପିନ୍ଧୁଛୁ ଯଦୁର୍ବେଦ ପଇତା କିପରି ତିଆରି ହେବ ତ ପ୍ରଥମେ ପଇତା ଥିବ ସେ ମାପ ଅନୁସାରେ ସୂତାଟା ଖୋଲିବା ଖୋଲି ସାରିଲା ପରେ ବାଁ ହାତରେ ଲାଷ୍ଟ ମୁଣ୍ଡଟା ବାଁ ହାତରେ ରଖିବା ଆଉ ଡାହାଣ ହାତରେ ଏ ସୂତାଟା ଧରିବା ତ ବାଁ ପଟକୁ ନେଇକି ଏମିତି ଉଠିବ ଉଠିକି ବାଁଟା ସବୁବେଳେ ତଳକୁ କରିବା ବାଁ ପଟଟା ତଳକୁ ରଖିକି ଏମିତି ଆଗ ପଟେ ଆଣି ବୁଲେଇକି କାଣି ଗୋଟେ ଧରିକି ଏମିତି ରଖିବା ଦେଖ ତାପରେ ଡାହାଣ ପଟେ ଯେଉଁଟା ଅଛି ସେଇଟା ଆମେ କେଉଁ ପଟେ ନେବା ସେଇଟା ଡାହାଣ ପଟେ ନେବା ଡାହାଣ ପଟେ ନେଇକି ତଳ ପଟେ ନେଇକି ପୁଣି ଉଠେଇକି ବାଁ ପଟେ ନେବା ଏଇ ଦେଖ ଏଇ ସୂତା ଯେଉଁ ପଟେ ଅଛି ସେଇପଟେ ଏମିତି ନେବା ତ ପୁଣି ଥରେ ଯେମିତି ବୁଲି ଯାଇଥିଲା ସେ ସୂତାଟା ସେମିତି ବୁଲିବା ଆସିକି ପୁଣି ଥରେ ଯେଉଁଠି ପଶିଲା ଏମିତି ଭିତରେ ପୁରେଇବା ପୁରେଇ ସାରିଲା ପରେ ପୁଣି ଏମିତି ତଳ ପଟେ ପୁରେଇକି ପୁଣି ଉପରକୁ ଉଠେଇବା ଉପରୁ ଉଠି ସାରିଲା ପରେ ପୁଣି ଆମେ ଡାହାଣ ପଟକୁ ଆଣିବା ଏମିତି ପୁଣି ଏଇଟା ତଳ ପଟକୁ ଉଠେଇବା ଦେଖ ଏଇ ସୂତାଟା ଯେଉଁ ପଟେ ଯାଇଛି ଏଇ ସୂତାଟା ଯେମିତି ଯାଇଛି ସେଇ ସୂତାଟା ସେ ଅନୁସାରେ ଆଣିବା ଆଣିକି ଆମେ ଗୋଡ଼ ପାଉନ ନା ତ ଆମେ ଆଡ଼ଜଷ୍ଟ କରିବା ପାଇଁ ପୁଣି ଏମିତି କରିକି ତ ଏବେ କ'ଣ କରିବା ଆଉ ସେମିତି ବୁଲେଇବାନି ଏବେ କ'ଣ କରିବା ନା ଏବେ କରିବା ଫାସ ମାରିବା ଏବେ କ'ଣ କରିବା ନା ଫାସ ମାରିବା ଫାସ ମାରି ସାରିବା ପରେ ଗଣ୍ଠି ମାରିବା तो ये बर्तमान साइज है तो साइज के तो तो दी पटे देख जमी इंग्लीश आर्ट लिखती इनफिनिट लिखती सेमती आम बुढ़ा आंगुठे पटे दीटा रखा काणी आंगुठे पटे दीटा तो आस्ते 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 चलवा ये किसी समय पर ऑटोमेटिक सामान होगा ना ना समान तो जो गंठी पड़ी से धरवा तो ये आंठ गोटे पुरेदा कर सारापर करदे कर सारापर साइज होगा जो फासड़ा पड़ता फासड़ा खोलदेवा फासड़ा खोल सारापर कौन हम देख ये सूता जो जापट साइड सूता जेम जापटे पशिकी भर पटे फुटिकी पुणी एपटे बाहर कौटे डाण पटे बाहर डाण पटे तो एपट सूता सेमती इधर गोटे डाण पटे पशिकी भितर जाकि बाहर बाहर फिटदेवा तो देख तो तथापि साइज ना तो गोटे सूता जो साइज हम गोटे सूता फिटदेवा पूरा ऑटोमेटिक से ठीक हो तो दुटा मिसेल देख दुटा समान